ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର ଥିଲା, କିନ୍ତୁ ଭେଜ୍ରେ ମହାଶୟଙ୍କ ପାଇଁ ବନେଇଥିଲି ରାଜମା ଆଉ କାଙ୍କଣ ଆଳୁ ଭଜା ଆଉ ଭାତ। ତ ତାଙ୍କୁ ଭେଜ୍, ତାଙ୍କୁ ଟିଫିନ୍ ପ୍ୟାକ୍ କରି ଦେଲା ପରେ ମୁଁ ମୋ କାମ ସାରିକି ଚିକେନ୍ ବନେଇବାକୁ ଯାଇଥିଲି। ତ ଚିକେନ୍ ଏଇଠି ତ ଫ୍ରେଶ୍ ଚିକେନ୍ ମିଳେନି, ଫ୍ରୋଜେନ୍ ଚିକେନ୍ ଅଲରେଡ଼ି ମିଳେ। ତ ସେଥିପାଇଁ ଅର୍ଡ଼ର କରି ଯେଉଁ ପୁରା ଖାଇବି, ମୋତେ ଟେଷ୍ଟ ଲାଗେନି। ଭାବିଲି ଘରେ ବନେଇବି, କିନ୍ତୁ ଆଣିକି ଦେଖିଲା ପରେ ମୋତେ ଲାଗୁନି କାହିଁକି ଟେଷ୍ଟ ଲାଗିବ ବୋଲି। ଇଏ ପଥର କି ଚିକେନ୍ କି ବରଫ, ମୁଁ ବି ନିଜେ ଜାଣିପାରୁନି। ତ କିଛି ସମୟ ତାକୁ ଛାଡ଼ି ଦେଇଥିଲି ନର୍ମାଲ୍ ହେବା ପାଇଁ। ତ ତାପରେ ମୁଁ ମୋର ମସଲା ପ୍ରିପେୟାର କରିଥିଲି। ସତ କଥା ସାଙ୍ଗମାନେ, ଆମ ଇଣ୍ଡିଆ ଭଳିଆ ଫ୍ରେଶ୍ ଜିନିଷ କେଉଁଠି ବି ମିଳିବନି। ପରିବାପତ୍ର ଯେମିତି ଫ୍ରେଶ୍, ମାଛ ଚିକେନ୍ ସେମିତି ଫ୍ରେଶ୍, ସବୁ ଜିନିଷ ଫ୍ରେଶ୍। ଏଇଠି କେଉଁ ଦିନରୁ ଇଏ କଟା ହିଁ ଥୁଆ ହେଇଥିବ, କ'ଣ ଲାଗିବ କେଜାଣି। ଯାହା ବି ଲାଗୁ, ଏଠି ମୁଁ ମୋର ମସଲା ରେଡ଼ି କରିଦେଇଥିଲି। ଏଇଟା ମୁଁ ଭେଜ୍ ପ୍ୟାନ୍, ଭେଜ୍ କଡ଼େଇରେ ଅଲରେଡ଼ି ମସଲା ପ୍ରିପେୟାର କରୁଛି, କାହିଁକିନା ମସଲାରେ ତ କିଛି ନନ୍ଭେଜ୍ ପଡ଼ୁନି ନା। ନନ୍ଭେଜ୍ ପକାଇଲା ବେଳକୁ ମୁଁ ସେ ପ୍ୟାନ୍କୁ ଟ୍ରାନ୍ସଫର୍ କରିବି, କାହିଁକିନା ଏଇ ସେ ପ୍ୟାନ୍ରେ ଟିକେ ମସଲା କଷିବାକୁ ମୋତେ ଅସୁବିଧା ହେଉଛି। ତ ଏଇଠି ଅଲରେଡ଼ି ମସଲା ମୋର ପ୍ରିପେୟାର ହେଇଗଲାଣି। ଆଣିଲି ମୁଁ ମୋର ନନ୍ଭେଜ୍ ପ୍ୟାନ୍। ଆଉ ସେତେବେଳକୁ ଭୋକ ଲାଗିଲାଣି। ଦିନ ଆସି 2ଟା ବେଳ ହେଲାଣି, ଭୋକରେ ଜ୍ଞାନ ଜଳିଲାଣି। ଏଇଠି ମସଲା ରେଡ଼ି ହେଲା ପରେ ଚିକେନ୍ ପକାଇ ଦେଇଥିଲି। ତାପରେ ଚିକେନ୍ ବି ଅଲରେଡ଼ି ମୋର ରେଡ଼ି ହେଇଗଲାଣି। ମୁଁ ଯେଉଁ ଭାବୁଥିଲି ଟେଷ୍ଟ ହେବନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।